ବୈଦ୍ୟଗୁରୁ ଡାକ୍ତର ଗୁରୁଚରଣ ଜେନା ରୋଗୀଙ୍କ ଗୋଡ଼ରେ ଦେଉଛନ୍ତି ମାଟିର ଲେପ। ଏ ଚିତ୍ର ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁ ରୋଗକୁ ଭଲ କରିବା ପାଇଁ ମାଟି ଲେପ ଦେଉଛନ୍ତି ଗୁରୁଚରଣ? ଏ ହେଉଛନ୍ତି ଭୁବନେଶ୍ୱର ଭରତପୁରର ରାଜେଶ ସାହୁ। ଦୀର୍ଘ 12 ବର୍ଷ ଧରି ଚର୍ମ ରୋଗରେ ପୀଡ଼ିତ ରାଜେଶ ସବୁ ପ୍ରକାରର ଚିକିତ୍ସାରୁ ନିରାଶ ହେବା ପରେ ଏବେ ପ୍ରାକୃତିକ ଚିକିତ୍ସା ପାଇଁ ଆସିଛନ୍ତି ଗୁରୁଚରଣଙ୍କ ପାଖକୁ। ଦେଖନ୍ତୁ କିଭଳି ମାଟିର ପ୍ରଲେପରେ ହେଉଛି ରାଜେଶଙ୍କ ଚିକିତ୍ସା। ମାଟି ସହ ହଳଦୀ ଓ ନିମ୍ବର ପ୍ରଲେପ ବି ଦିଆଯାଉଛି। କେବଳ ଚର୍ମରୋଗ ନୁହେଁ, ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି ମଧୁମେହ, ହୃଦରୋଗ, ପକ୍ଷାଘାତ, ରକ୍ତଚାପ, ମେଦବହୁଳତା, ଆଣ୍ଠୁଗଣ୍ଠି ପରି ଅନେକ ରୋଗ ପାଇଁ ଚିକିତ୍ସା କରୁଛନ୍ତି 70 ବର୍ଷ ବୟସ୍କ ଗୁରୁଚରଣ। କେବଳ ମାଟି ଲେପ ନୁହେଁ, ଆକ୍ୟୁପ୍ରେସରର ଚିକିତ୍ସା ବି ହେଉଛି। 15 ଦିନ ହେବ ଏଠାକୁ ଚିକିତ୍ସା ପାଇଁ ଆସିଥିବା ସୁଷମାଙ୍କ କହିବା କଥା, ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି। ମୋର ବହୁତ ଦିନ ଆଗରୁ ବିଶ୍ୱାସ ଥିଲା ଆଉ ଏବେ ସମୟ ପାଇଲି ଯେଉଁଠି ମାନେ ରୋଗ ଇଏରୁ ଏଠି ଆସିଲି। 15 ଦିନ ହେଲା। 15 ଦିନ ଭିତରେ ବହୁତ ଉପକାର ଲାଗୁଛି। ତାପରେ ଏଠି ତ ପଞ୍ଚଭୂତ ଚିକିତ୍ସାଟା ନା, ଆଉ ମାଟି, ପାଣି, ସୂର୍ଯ୍ୟକିରଣ, ଆକାଶ ତତ୍ତ୍ୱ ଆମର ଇଏ ଧୀରେ ଧୀରେ ଆମ ରୋଗଟା ଆରୋଗ୍ୟ ହେବ ଆଉ। ଟ୍ରିଟମେଣ୍ଟ ତ ଷ୍ଟାର୍ଟିଂ ମୋତେ ବର୍ତ୍ତମାନ ଏବେ ଶୁଦ୍ଧ ମାଟି, ହଳଦୀ ଆଉ ଲିମ୍ବ ମିଶା ମିଶ୍ରଣରେ ମୋର ଗୋଟେ ଲେପନ ଦିଆଯାଉଛି। ଲେପନ ସେ ଘଣ୍ଟେ ଦେଢ଼ ଘଣ୍ଟା ରହୁଛି ଖରା, ଏ ଯେଉଁ ସକାଳ ଖରାରେ ଶୁଖିବା ପାଇଁ। ଶୁଖିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେଇଟା ମୁଁ ପୁଣି ତାକୁ ଧୋଇ ଦେଉଛି। ଟ୍ରିଟମେଣ୍ଟଟା ହେଲା ଏତିକି। ତାପରେ ଆଉ କ'ଣ ବର୍ତ୍ତମାନ ଅଛି? ଲାଗିବ ବୋଲି କୁହାଯାଉଛି। ସାର୍ଙ୍କ ଇନଫର୍ମେସନ୍ ଅଛି, ଏଇଟା ମିନିମମ୍ ୱାନ୍ ମନ୍ଥ ଲାଗିବ। ୱାନ୍ ମନ୍ଥ ପରେ ଇଏ ଆସ୍ତେ ଆସ୍ତେ ବି ଭଲ ହେଇଯିବ। ମାଟି, ପାଣି, ପବନ, ଆକାଶ ଓ ସୂର୍ଯ୍ୟ କିରଣରେ ପ୍ରାୟ 25 ବର୍ଷ ହେବ ଏମିତି ପଞ୍ଚଭୂତର ଚିକିତ୍ସା କରୁଛନ୍ତି ଗୁରୁଚରଣ। ମାଟିର ଚିକିତ୍ସା ପାଇଁ ଚନ୍ଦକା ଜଙ୍ଗଲରୁ ମାଟି ଆସିଥାଏ, ଯେଉଁ ମାଟି ଉପରେ କେହି ଚାଲିନଥିବେ କିମ୍ବା ବିଷାକ୍ତ କୀଟଙ୍କ ସଂସ୍ପର୍ଶରେ ମଧ୍ୟ ଆସିନଥିବ, ସେମିତି ମାଟି ଆଣନ୍ତି ଗୁରୁଚରଣ। ପ୍ରାକୃତିକ ଚିକିତ୍ସା ପାଇଁ ତାଙ୍କ ପାଖରେ ତାଲିମ ନେଇଥିବା 10 ସହାୟକଙ୍କ ମାଧ୍ୟମରେ ଅନେକ ଦୁରାରୋଗ୍ୟର ଉପଶମ କରିଥିବା କୁହନ୍ତି ଗୁରୁଚରଣ। ଏବେ ସେ ସୂର୍ଯ୍ୟନଗରସ୍ଥିତ ଦୁର୍ଗା ମଣ୍ଡପଠାରେ ମାଟି ଲେପର ଏହି ପ୍ରାକୃତିକ ଚିକିତ୍ସା କରୁଛନ୍ତି। ଏ ଲୁଗାଟା ଚିରିଗଲେ ସୂତାରେ ମରାମତି ହେଲା, କାଠ ରୁଲା କାଠରେ ମରାମତି ହେଇଯିବ। ତେଣୁ ଏ ଶରୀର ତିଆରି ମାଟି, ପାଣି, ସୂର୍ଯ୍ୟ କିରଣ ଆ ମାଧ୍ୟମରେ। ତେଣୁ ତାରି ମାଧ୍ୟମରେ ଏ ଚିକିତ୍ସାଟା ହେଇଯାଏ। ତା ଦେହରେ ମଧ୍ୟ ଆକୁ ପ୍ରେସର ଅଛି, ଯେଉଁଥିରେ କି ରାସ୍ତାଘାଟ କେଉଁଠି ଅସମୟରେ ଜଣେ ଯଦି ରୋଗୀ ଆଉ ଅସୁବିଧାରେ ପଡ଼ିଲା, ସେଇଠି ଆମେ ନିଜ ହାତ ଦ୍ୱାରା ଚିକିତ୍ସା କରିଦେଉ। କେତେଗୁଡ଼ାଏ ବି ଅଛି ରୋଗ, ଫୋନ୍ ଦ୍ୱାରା ତାଙ୍କୁ କହିଲେ ଘରେ ତାଙ୍କର ପାଣି ଅଛି, ପାଣିର ବ୍ୟବହାର କରି ସେମାନେ ମଧ୍ୟ ଚିକିତ୍ସା କରିପାରିବେ। ତେଣୁ ଅତି ସରଳ, କିନ୍ତୁ ଯେକୌଣସି ରୋଗର ଚିକିତ୍ସା ଆ ଦେହରେ ହେଇଯାଏ। ପୂର୍ବରୁ ଗୁରୁଚରଣ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ କେନ୍ଦ୍ରରେ ଚିକିତ୍ସା କରୁଥିଲେ। ମାଟି ଲେପରେ ଭଲ ହେଉଛି ହୃଦଘାତ, ରକ୍ତଚାପ ଏବଂ ମଧୁମେହ ଭଳି ବଡ଼ ବଡ଼ ରୋଗ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଭଳି ଚିକିତ୍ସା କରୁଛନ୍ତି ଭୁବନେଶ୍ୱରର ଡକ୍ଟର ଗୁରୁଚରଣ ଜେନା। ସେ ସମ୍ପୂର୍ଣ୍ଣ ମାଟିକୁ ନେଇ ଏବଂ ସମ୍ପୂର୍ଣ୍ଣ ଚିକିତ୍ସା ହେଉଛି ମାଗଣାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।